ଇଭିନ୍ ହରିଶ ମହତାବଙ୍କୁ ଆଜି ପର୍ଯ୍ୟନ୍ତ ଯେତେ ଏଭଳିଆ ଅପରାଧ ଏବଂ ଏଭଳିଆ ଗୋଟେ ଚିଫ୍ ସେକ୍ରେଟେରୀ ଗୋଟେ ମୁଖ୍ୟମନ୍ତ୍ରୀ ଚଲାଉଛି ଏବଂ ସେଠି ମାନେ ତାଙ୍କ ଦଳର କଥା ସେ ଧକ୍କା ମାରି ଅନ୍ୟ ଏମ୍ ଏଲ୍ ଏ ମନ୍ତ୍ରୀମାନଙ୍କୁ ବାହାର କରୁଛି ଆଉ ଜଣେ ଏମିତି କ'ଣ ଚାଲେ ନା ଆଜି ଯେଉଁ 5 ସଚିବ ଯେଉଁ ଆସୁଛନ୍ତି ଯେ ଆମର ମୁଖ୍ୟମନ୍ତ୍ରୀଙ୍କର ସଚିବ ବା ତାଙ୍କ ଯେଉଁ ପ୍ରାଇଭେଟ୍ ସେକ୍ରେଟେରୀ ସେ ଆସୁଛନ୍ତି ତ ସେ କଥା ଶୁଣିଲେ ମୋତେ ଦୁଃଖ ଲାଗୁଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ଆସିଲେ ତାଙ୍କ ପାଇଁ ଯେତିକି ତତ୍ପରୀ ହୁଅନ୍ତି ଯେ ସରକାର କର୍ମଚାରୀମାନେ ଇଏ ଜଣେ ସଚିବ ଆସୁଛନ୍ତି ତାଙ୍କ ପାଇଁ ଏମାନେ ଯେଉଁ ତତ୍ପର ହୋଇକରି 3 ସବୁ କାର୍ଯ୍ୟକ୍ରମ ବନ୍ଦ କରି ଆସୁଛନ୍ତି ଇଏ ବଡ଼ ଦୁଃଖ ପରିତାପର ବିଷୟ ଏବଂ ଦ୍ୱିତୀୟ କଥା ହେଉଛି ଏ ଏରସମା ବାଲିକୁଦାରେ ଯେତେ ଦୁର୍ନୀତି ଓଡ଼ିଶା କଥା ତ ମୁଁ କହିବି ନାହିଁ ବାଲିକୁଦା ଏରସମାରେ ଯେତେ ପ୍ରକାର ଦୁର୍ନୀତି ହୋଇଛି ତାକୁ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ମାଧ୍ୟମରେ ଇଏ ପ୍ରତିବାଦ କଲା ପରେ ବି ଆଜି ଯେଉଁ ଆସୁଛନ୍ତି ସଚିବ ସେ ବାସ୍ତବରେ ଦୁର୍ନୀତିକୁ ବଢ଼ାଇବା ପାଇଁ ଆସୁଛନ୍ତି କି ଇଏ ଦୁର୍ନୀତିର ମୂଳୋତ୍ପାଟନ କରିବେ କିମ୍ବା ଇଏ ଦୁର୍ନୀତି ଆଗାମୀ ନିର୍ବାଚନ ପାଇଁ ଇଏ ତାଙ୍କର ଏଠୁ ପଇସା କଲେକ୍ସନ୍ କରିବା ପାଇଁ ଆସୁଛନ୍ତି କି ଏଠି କାହାକୁ ମନ୍ତ୍ରୀ MLA କରିବେ ତାଙ୍କ ମାଧ୍ୟମରେ ସେ କଥା ହିଁ ସିଏ ଜାଣନ୍ତି ଯେ ଏଠିକାର ଯିଏ ମୁଖ୍ୟ ସଚେତକ ଅଛନ୍ତି ପ୍ରଶାନ୍ତ ମୁଦୁଲି 3 ଧର ବିଧାୟକ ସିଏ ଅଛନ୍ତି ଏବଂ ବର୍ତ୍ତମାନର ଯିଏ ବିଧାୟକ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ତଥା ତାଙ୍କର ଯେଉଁମାନେ ଅଛନ୍ତି ଜିଲ୍ଲା ପରିଷଦର ପ୍ରାର୍ଥୀ ଏବଂ ଯେଉଁ ସରପଞ୍ଚ ଠାରୁ ଆରମ୍ଭ କରି BDO ପର୍ଯ୍ୟନ୍ତ ସବୁ ଅଫିସର ଜନସାଧାରଣ କଥା କେହି ଶୁଣିବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି ସେମାନେ ସମସ୍ତେ ତାଙ୍କ ପଛରେ ଚାଲିଛନ୍ତି ଯେ ତାଙ୍କ ସାଙ୍ଗରେ ମଧ୍ୟ ଆହୁରି ଅନେକ କେତେ ବି ନେତା ଆସୁଛନ୍ତି ଅରୁଣ ସାହୁ ଓଗେରା ଆମେ ଶୁଣିବା ପାଇଁ ପାଉଛୁ କିଏ ଆସୁଛନ୍ତି କ'ଣ କରୁଛନ୍ତି ସେ ଜାଣିବେ ଏବଂ ଜଣେ ସଚିବ ପାଖରେ ଇଏ ଯେଉଁ ଜନପ୍ରତିନିଧି ମୁଣ୍ଡ ନୁହଁଛନ୍ତି ଇଏ ହେଉଛି ସମ୍ବିଧାନର ଗୋଟେ ବିଡ଼ମ୍ବନା ଏବଂ ଲଜ୍ଜା କଥା ଲଜ୍ଜାର ବିଷୟ ବାସ୍ତବରେ ଇଏ ସଚିବ ପାଖକୁ ନ ଯଦି ଆତ୍ମହତ୍ୟା କରିଦିଅନ୍ତି ତାହେଲେ ଲୋକମାନେ ଖୁସି ହୁଅନ୍ତେ ଯାହା ହେଉ ଇଏ ଜଣେ ସ୍ୱଚ୍ଛ ବିଧାୟକ ଯେ ଆମର ପ୍ରତିନିଧି ହୋଇକରି ଗୋଟେ ଜଣକ ଓଡ଼ିଶାରେ ପ୍ରଥମ ଭାରତବର୍ଷ ଏପର୍ଯ୍ୟନ୍ତ କୌଣସି ରାଜ୍ୟରେ ନାହିଁ ଇଏ ହେଉଛି ପ୍ରଥମ ଓଡ଼ିଶାରେ ପ୍ରତିବାଦ ଏହା ଯେ ଆକୁ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କି ଜାଣିକିରି କରୁଛନ୍ତି କିଏ ସଚିବକୁ ପଠାଉଛନ୍ତି ଆଙ୍କ ଅନ୍ତ୍ୟ ମୁଖ୍ୟମନ୍ତ୍ରୀ କରିବେ ଆଙ୍କୁ ସମସ୍ତଙ୍କୁ କାମରେ ଲଗାଇଛନ୍ତି ଏ କଥା ଆଗାମୀ ଦିନରେ ଜନସାଧାରଣ ହିଁ ତା'ର ଉତ୍ତର ଦେବେ ଏଥିରେ ଆମର ପୁରା ସ୍ପଷ୍ଟ ମତ ଏଠି ଯେଉଁ 5 ନାଁରେ ଏକ ଯିଏ ସେକ୍ରେଟେରୀ ଅଛନ୍ତି ସେ ଏଠି ସେ ଦୁର୍ନୀତିକୁ ରୋକିବା ପାଇଁ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି 5 ଅର୍ଥ ଯାହା ମୁଁ ବୁଝିଛି ତେଣୁ ସିଏ ଏବେ ଦୁର୍ନୀତିଯୁକ୍ତ କେତେ ଦୁର୍ନୀତି ହୋଇପାରିବ ତାଙ୍କ ଚାର୍ଟାର୍ଡ଼ ଫ୍ଲାଇଟ୍ରେ ଯେଉଁ ଆସୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ ଦୁର୍ନୀତି ଭରପୁର ଅଛି ତେଣୁ ଏରସମାର ବିକାଶର ଧାରା ଇଭିନ୍ ଆପଣମାନଙ୍କୁ ଗୋଟେ କଥା ହେଉଛି ଏରସମାର ବିକାଶ ଧାରା ପାଇଁ ଯେ ପିଇବା ପାଇଁ 4 ଧରି ଯେଉଁ ଖରା କଷ୍ଟ ଯେଉଁ ଲୋକ ଭୋଗିଲେ ସେ ଖରା କଷ୍ଟରେ ବି ଲୋକ ତାଙ୍କ ମାନେ ଏଠିକାର ଯିଏ ସଭାପତି ତା ଗାଁରେ ପିଇବା ପାଣି ନାହିଁ ତେଣୁ ଏଠି ମନ୍ତ୍ରୀଙ୍କୁ ପୂର୍ବତନ ମନ୍ତ୍ରୀଙ୍କୁ ଘେରଉ କଲେ ଲୋକ ପିଇବା ପାଣି ପାଇଁ ତେଣୁ ଆପଣମାନେ ଏ ଅଞ୍ଚଳର ଲୋକ ଏ ଅଞ୍ଚଳର ଜନସାଧାରଣ ସାଙ୍ଗରେ ସମ୍ପୃକ୍ତ ତେଣୁ ଏଠି ଏ ଅଞ୍ଚଳରେ ଯେଉଁ ଚାଲିଛି ହରିଲୁଟ୍ ଚାଲିଛି ଏବଂ ଏ ଅଞ୍ଚଳରେ ଯେଉଁ ବ୍ୟବସ୍ଥା ଚାଲିଛି ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ 5 ଯେଉଁ କାମ କରୁଛି 5 କାମକୁ ବିରୋଧ କରିବା ପାଇଁ ଆଜି ଆପଣମାନ ଜାଣିଥିବେ ଆଜି 3 ସମୟରେ କେନ୍ଦ୍ର ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଏ 5 ବ୍ୟବସ୍ଥା ଚାଲିପାରିବ ନାହିଁ ଚିଫ୍ ସେକ୍ରେଟେରୀ ଓଡ଼ିଶାକୁ ଲେଖିଛନ୍ତି ଏ ବିଷୟରେ ଯଦି 5Tଙ୍କର ବୁଦ୍ଧି ଉଦୟ ନ ହୁଏ ତାହେଲେ ଲୋକ ରାଜରାସ୍ତାରେ 5Tଙ୍କ ବିରୁଦ୍ଧରେ ଯିବେ ଜନସାଧାରଣ ଏ ସରକାର ବିରୁଦ୍ଧରେ ଯିବ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏଠିକେ ବିଧାୟକ ଭାରତୀୟ ଜନତା ପାର୍ଟିର ହେବ ତେଣୁ ଆଗାମୀ ସରକାର BJPର ହେବ ଧନ୍ୟବାଦ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ କରିଥିଲୁ ଗତ 2 ଆମେ ଶୁଣିବାକୁ ପାରିଲେ ଗତ 2 ପରେ ଏଠି 5 ସଚିବ ଏ ଅଞ୍ଚଳକୁ ଗ୍ରସ୍ତ କରିବାର ଅଛି ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ବ୍ୟବସ୍ଥା ହୋଇଛି ଏ ବ୍ୟବସ୍ଥା ପାଇଁ ଗୋଟେ ସଚିବଙ୍କ ପାଇଁ ଗୋଟେ ସରକାରୀ କର୍ମଚାରୀଙ୍କ ପାଇଁ ଏଠି ଯେଉଁ ପ୍ରକାର ଭାବରେ ରାଜନୀତିକ ବ୍ୟକ୍ତିବିଶେଷ ନିର୍ବାଚିତ ପ୍ରତିନିଧି ଯେଉଁ ପ୍ରକାର ଆୟୋଜନ କରୁଛନ୍ତି ଯେଉଁ ତନାଘନା ଏଠି ବୁଲୁଛନ୍ତି ଇଏ ଏକ ଦୁଃଖର ବିଷୟ ପରିତାପର ବିଷୟ ଇଏ ଆଗାମୀ ଦିନରେ ଗଣତନ୍ତ୍ରର ସୁରକ୍ଷା ପାଇଁ ବହୁତ ଅବ୍ୟବସ୍ଥା ତେଣୁ ଆମେ ଭାରତୀୟ ଜନତା ପାର୍ଟି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଉଛୁ ଏ ବ୍ୟବସ୍ଥାର କେମିତି ଅନ୍ତ ଘଟିବ ସେଥିପାଇଁ ସମସ୍ତେ ସର୍ବସାଧାରଣ ଆପଣମାନଙ୍କ ଜରିଆରେ ସଚେତନ ହେବେ ଧନ୍ୟବାଦ ସେ ଆମମାନଙ୍କ ଦରମାରେ ପ୍ରତିପାଳିତ କିନ୍ତୁ
23 ବର୍ଷର ସରକାର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରାଇଭେଟ୍ ସେକ୍ରେଟେରୀ ପ୍ରାଇଭେଟ୍ ସେକ୍ରେଟେରୀ ପ୍ରାଇଭେଟ୍ ସେକ୍ରେଟେରୀ କାର୍ଯ୍ୟକ୍ରମ କ'ଣ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯିବେ ତାଙ୍କ ସାଙ୍ଗେ ସାଙ୍ଗେ ଯିବେ ତାଙ୍କର ପ୍ରାଇଭେଟ୍ ଜିନିଷ ସବୁ ସେ ବୁଝିବେ କିନ୍ତୁ ତାଙ୍କ ଜରିଆରେ ଆସିକରି ଏଠି ନିର୍ବାଚିତ ପ୍ରତିନିଧିଙ୍କୁ ଧରିକରି ବୁଲିବେ ଆଉ ବ୍ୟବସ୍ଥା ଅନୁଧ୍ୟାନ କରିବେ ଏଇଟା କେଉଁ ଗଣତନ୍ତ୍ରର ପରିପ୍ରେକ୍ଷ ଆମେ କାହିଁ ଜାଣିପାରୁନୁ।